ଏଇଟାକି ଯଦି ଦେଖିବା ଟ୍ରେଣ୍ଡ ବର୍ତ୍ତମାନ ବିଜେପି ପକ୍ଷରେ ଯାଉଛି, କାହିଁକି ନା ପ୍ରଥମରୁ ବର୍ତ୍ତମାନ ସୁଦ୍ଧା ଅଷ୍ଟମ ରାଉଣ୍ଡ ସରିଲାଣି, ପାଖାପାଖି 10,000 ଭୋଟରେ ଯେ ବିଜେପି ଯେ ପ୍ରାର୍ଥୀ ଅଛନ୍ତି ଯେଉଁ ଟ୍ରେଣ୍ଡ ପ୍ରଥମରୁ ଚାଲିଛି, ବର୍ତ୍ତମାନ ଚିତ୍ର ଦେଖୁଥିବେ ତାଙ୍କ ଯୋଉ ସମର୍ଥକ ମାନେ ବାହାରେ ମଧ୍ୟ ଜୋରସୋରଛନ୍ତି ଏବଂ ଏଇ ଯୋଉ ବିଜୟର ସୂଚନା ମଧ୍ୟ ମିଳିଛି, କାହିଁକି ନା ଦେଖିବା ନୀଳଗିରିରେ ବର୍ତ୍ତମାନ 13 ଟେବୁଲରେ ଅଷ୍ଟମ 17 ରାଉଣ୍ଡ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ସପ୍ତମ ରାଉଣ୍ଡ ଯାଇଛି, ତ କଣ କହିବେ କେତେ ଖୁସି ଅଛନ୍ତି, ବହୁତ ଖୁସି ଆମେ, ବହୁତ ଖୁସି ସନ୍ତୋଷ ଭାଇ, ବହୁତ ଖୁସି ସବୁବେଳେ ଚାଲିବ, ପଦମ ଫୁଲ ଡବଲ ପଦମ ଫୁଲ ଚାଲିବ। ଯୋଉ ନୀଳଗିରି ବର୍ତ୍ତମାନ ଟ୍ରେନ୍ ଦେଖୁଛନ୍ତି 10,000 ପାଖାପାଖି ଭୋଟରେ ବିଜୟୀ ଆଗୁଆ ଅଛନ୍ତି, ଆଶା ଅଛି ବର୍ତ୍ତମାନ ସୁଦ୍ଧା ଯୋଉ 10,000-11,000 ଲିଡ୍ ହୋଇ ଚାଲିଛି ସେଟା ବଢି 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 20,000 ପ୍ଲସ୍ ଯିବ ଏବଂ ସନ୍ତୋଷ କୋଟା ନୀଳଗିରିରେ ବିଜୟ ହେଉଛନ୍ତି, ଏଟା ତ୍ରିବାର ସତ୍ୟ। ବିଜେଡି ସରକାର ଏଠି ବର୍ତ୍ତମାନ ଥିଲା, ପୂର୍ବତନ ଯିଏ ବିଧାୟକ ଥିଲେ ତ ତାଙ୍କ ବିପକ୍ଷରେ ଯାଇଛି, କଣ କହିବେ ଏବଂ କଣ ପାଇଁ ଏବେ ଜନମତ ଯାଉଛନ୍ତି ସମସ୍ତେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି ଜନତାଙ୍କର ଭୋଟିଂ, ତେଣୁ ନିଶ୍ଚିତ ଭାବରେ ସନ୍ତୋଷ ଭାଇଙ୍କ ପ୍ରତି ଆଶୀର୍ବାଦ ଜନତା ରଖିଛନ୍ତି ଏବଂ ନୀଳଗିରି ବାସୀ ଆଶୀର୍ବାଦ ରଖିଛନ୍ତି, ଏଥିସହିତ ସନ୍ତୋଷ ଭାଇ ମଧ୍ୟ ନିଶ୍ଚିତ ଭାବରେ ବିଜୟ ହେଉଛନ୍ତି। ଦେଖନ୍ତୁ ଯେହେତୁ ଜନତା ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ପରିବର୍ତ୍ତନର ରାଷ୍ଟ୍ର ବିଜେପି ବିଜେଡି ବିରୁଦ୍ଧରେ ଆମର ନାରା ରହିଛି, ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ନନା, ଆମର ଏଠି ନିଜର ଲୋକାଲ ଲୋକ ଏବଂ ଯେ ବାପି ନାୟକ ଯୋଉ ବିଜେଡିର ଯୋଉ ରହିଛନ୍ତି ଏମଏଲଏ କ୍ୟାଣ୍ଡିଡେଟ, ତାଙ୍କର ଯୋଉ ବାରମ୍ବାର ଦଳ ବଦଳ ଏସବୁ ସେ ଭାବୁଛନ୍ତି, ସେ ଜୋତା ବି ନେଇଦେଲେ କାର୍ତ୍ତିକ ମହାପାତ୍ର ଭଳିଆ ଜିତିବେ ବୋଲି, ସେ ଯୋଉ ଗର୍ବ ଅହଙ୍କାରକୁ ଆମେ ନୀଳଗିରି ମାଟି ଆଜିକା ଭାଇକୁ ଆମେ ଶୀର୍ଷକ ସ୍ଥାନରେ ପହଞ୍ଚିବା ଏବଂ ନୀଳଗିରିରେ ଡବଲ ଇଞ୍ଜିନ ଡବଲ ଫୁଲ ଏବଂ ଆମେ ସନ୍ତୋଷ ଭାଇ ଏବଂ ପ୍ରତାପ ନନାଙ୍କ ହାତକୁ ସୁଦୃଢ଼ କରି ନୀଳଗିରି ମାଟିରେ ବିଜେପି ସରକାରଙ୍କ ହାତ ହେଇଦେବା ମତ। କଣ କହିବେ ଆହୁରି ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ସରିଛି, ଆହୁରି ପାଖାପାଖି 9 ରାଉଣ୍ଡ ପାଖାପାଖି ଅଛି, ତ କେମିତି କଣ ଦେଖିବେ? ବର୍ତ୍ତମାନ ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଉଠିଛି, ଏବେ ଓଡ଼ିଶାର ବିଜେପି ସରକାର ଗଠନ କରିବ, ଆଉ ଆମର ଲୋକସଭାର ପ୍ରାର୍ଥୀ ଯିଏ ଆମର ଅଛନ୍ତି ପ୍ରତାପ ନନା, ସିଏ ଗୋଟେ ଐତିହାସିକ ବିଜୟୀ ହେବେ ଏବଂ ନୀଳଗିରି ମାଟିର ଏ ଗର୍ଜାତ ମାଟିର ଆମର ସନ୍ତୋଷ ଭାଇ ବହୁ ଭୋଟରେ ଜିତୁଛନ୍ତି, ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦିତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।